प्रैक्टिस करूँ हठात किना देखा कौन है। राज भाई आमर कॉलेज रो नंबर 1 ब्लॉगर। हेलो गाइज, वेलकम टू आवर न्यू ब्लॉग। आज पुणी थे आम आसी जाइए कॉलेज टी आउे कृषुदी। हाय गाइस, जल्दी जल्दी मो इंस्टाग्राम को फॉलो करो कृषु1029 को। से खाली निजर प्रमोशन कर मोर थोड़ा प्रमोशन करेंगे मुझे ये काटिदेवी भाई। भाई हमारा प्रोफेशनल आम शुभम भाई ये अच्छा। शुभम भाई आम नाचे आगे छिची ये काली जो पूरा कंटेंट दौले एना मूल ना संक्रांति दुकान बजार सब बंद अरुआर मिल आज कंटेंट पाठ पढ़ प्रभु सब आखिरा हो मो सब्सक्राइब हाँ भल छुआ प्रभु पियानो सब हारासमेंट चलती एकाथरे मिसिकी 3 जन बजुछन के पळे आसिले पियानो सहित बदसुंदगी करा जाउछि एठी। कौन करी छड़ी मात्र राज भाई आमर कॉलेज रो नंबर 1 ब्लॉगर। एटा की सिंबल आ केमती लगुच यूट्यूब चैनल सी आसला आम टे सब्सक्राइबर बढ़ी କିଛି ଅଭିଜ୍ଞତା ହେଲା କିଛି ସମୟ କିଛି ଦିନ ପରେ କିଛି ମାସ ପରେ ଆମେ ପଳେଇବୁ। ଅଭିଜ୍ଞତା କିଛି ଏମିତି ନାହିଁ, ବାସ୍ ଯେତିକି ଦିନ ମିଳୁଛି ଏନ୍ଜୟ କର, ମଜାମସ୍ତି କର, ଯାହା ବି ଅପରଚ୍ୟୁନିଟି ମିଳୁଛି ସବୁ ନିଅ, ବାସ୍ ସେତିକି। ଆଉ କିଛି ଅଭିଜ୍ଞତା ମାତ୍ର ଗୋଟେ ଠିକ୍ ଲାଇନ୍ ମାରିବାର କିଛି ପ୍ରୋବ୍ଲେମ୍ ନାହିଁ। रिलेशनशिप रही आज लाइन रिलेशनशिप नहीं सिंगल अच्छे अखंड सिंगल भाई आउ एंजॉय कर भाई कालीर ब्लॉग देखिए झील मो मम्मी पूरा अलग प्रकार रोज कर पायल किए मम्मी कहा सर तो बैंड भाई कोई इंसिडेंट 27 में कैमरा को जल्दी 27 में तो मैं मिसेज भी नाटक शिखे अरे मो शिखी नहीं मु एमनी देखे हुई छी प्रैक्टिस करी तुम तो करो ये सिखा ये सिखा हाँ भाई भाई चैनल को लाइक करो, शेयर करो, सब्सक्राइब करो, घंटी बटन जो अच्छे से क्लिक करो। वेलकम बैक गाइस। तो आम प्रैक्टिस करूँ हठात किना देखा कौन है।
ପ୍ରାକ୍ଟିସ୍ କରୁଥିଲେ ବର୍ଷା ହେଲା। ପ୍ରାକ୍ଟିସ୍ କରୁଥିଲେ ବର୍ଷା ଜୋର। ଆଉ କ'ଣ ପ୍ରାକ୍ଟିସ୍ କରିବି। ଆଉ ଏଠି ଆମର ଧରିକି ଯାଉଛନ୍ତି କ'ଣ କ'ଣ ଧରିକି ଯାଉଛ ତମେ? ଅରୁଆ ଡାଲମା ଖଟା ସଂକ୍ରାନ୍ତି ସ୍ପେଶାଲ। ତ ସୁଚିଦି ଆମର ସଂକ୍ରାନ୍ତି କରୁଛନ୍ତି। ନା ଆମେ ବି ଖାଇକି ଆଇଛୁ ଆଜି ଅରୁଆ ଡାଲମା। ଖାଇଦେଇ ପଳେଇ ଆସିଲେ ନେଇକି ଆସିବେ। ଆମେ ଘରେ କରିକି ଦେଇ ଦେଉଛନ୍ତି ନା, ଆଉ କ'ଣ କରିବୁ। ଟିଭି ଷ୍ଟାଇଲରେ ଖାଇବା। ତ ବର୍ଷା ହେଇଗଲା ଆଉ କ'ଣ ପ୍ରାକ୍ଟିସ୍ କରିବୁ। ଦେଖିବା ପିଲା କ'ଣ କରୁଛନ୍ତି ଜଣା ହେଲା। ସେଠି କିଛି ବୁଲୁଛନ୍ତି। ଆଉ ଏଠି ଆମର ବୁଢ଼ୀ ମା ଆମର ପାଣି ନେଇକି ଆଇଛନ୍ତି। ଭୋକ ଲାଗିଲାଣି, ଖାଇବାକୁ ଦେବ ନା? ଓକେ, ବର୍ତ୍ତମାନ ୱେଟ୍ ଚାଲିଛି ସୌମ୍ୟ ଭାଇଙ୍କର। ତ ଆମକୁ ମୋବାଇଲ ଆଲାଉ ନାହିଁ ଭିତରକୁ, ତ ସେଥିପାଇଁ ମୁଁ ଭିତରକୁ ଯାଉନି ମୋବାଇଲ ଧରିକି। ମ୍ୟାମ୍ ନହେଲେ ଏତେ ବଡ଼ ମାମା ସରି କ୍ଷମା କରିଦେବୁ, ମୁଁ ଫୋନ୍ ଉଠେଇଥିଲି ମ୍ୟାମ୍ ଆଲାଉ କରୁନାହାନ୍ତି ବୋଲି। ଏଇଟା କାଲି ଦେଖିବେ ମାମା। ମାମା କାଲି ମୁଁ ତୋତେ ବ୍ଲଗ୍ ଦେଖେଇଦେବି ଯେ ଏଇଥିପାଇଁ ଉଠେଇ ପାରୁନି ବୋଲି। ସଦାବେଳେ କହୁଛୁ କ'ଣ କରୁଛୁ। ପବନ ହେଇଯାଇଛେ ପବନ ଯାଏ। ଆଚ୍ଛା ଠିକ୍ ଅଛି, ଓକେ। ନା ନା ଯିବା ଖାଇବା। ପୁରା ଅରୁଆ ଡାଲମା, ଅରୁଆକୁ ଡାଲମା। ସେଇଟା ଥିଲା ବୋଲି ଅରୁଆକୁ ଦିଆଯିବ, ଏଇଟା ଥିଲା ବୋଲି। କ'ଣ ଅରୁଆକୁ ଡାଲି ତମେ ତ ମନୁଆ ଭାଇ ଏଠି ଡେଉଁଛନ୍ତି। ଆମର ପ୍ରାକ୍ଟିସ୍ ବନ୍ଦ ଅଛି ଟିକେ ନାକୁ ବର୍ଷା ଯୋଗୁଁ। ତ ପ୍ରାକ୍ଟିସ୍ ଯେହେତୁ ବନ୍ଦ ଅଛି ଆମେ ସବୁ ବୁଝୁଛୁ। ଭାଇ ବେଶୀ କଷ୍ଟ କରୁଛନ୍ତି ବର୍ଷାରେ, ତାଙ୍କୁ ଟିକେ ସବସ୍କ୍ରାଇବ୍ କରିଦେବେ, ଘଣ୍ଟିଟା ଟିକେ ଆହୁରି ସାଉଣ୍ଡ କରିଦେବେ। ଖେଳି ଖେଳିବା ପୁରା क्या करिस, बहुत ही कष्ट कराହେଉଛି। ତମେ ଯେତିକି କରୁନ ତାଠୁ ଆମେ ଅଧିକ କରୁଛୁ। ସାନ ଭାଇ ବେଶୀ କରୁଛନ୍ତି କଷ୍ଟ। ଭଲ ଲାଗୁଛି ଯିବା ନା ୱେଷ୍ଟ ବେଙ୍ଗଲ। ୱାଃ ନିଜେ ଯାଇ ଆମେ ୱେଷ୍ଟ ବେଙ୍ଗଲ ଯାଉଛୁ। ଆମ ଭାଇ ପକ୍ଷୀ ରୋଲଟା କରୁଛନ୍ତି, ବଢ଼ିଆ ପକ୍ଷୀ ରୋଲ୍ ମୁଁ କରିବି। କରିବନି ତମେ? କଟ୍ ପକ୍ଷୀ ରୋଲ୍ ମୁଁ କରିବି। ଅଣ୍ଡା ଦେଖି କରିବେ ସେଇଟା ହିଁ କରିବି। ଆମେ ଖେଳିବାକୁ ପଶୁଟା କିଏ ଦେବ? ଆମେ ଖେଳିବାକୁ ଯାଉଛୁ। ଟିପିଟା କିଏ ବାଡ଼େ? ଆମେ ଖେଳିବାକୁ ଯାଉଛୁ। ଆମେ ଖେଳିବାକୁ ଯାଉଛୁ। हम खेलते जाइस ସେମାନେ ଡ୍ରାମା करते जाइस। ମ୍ୟାମ୍ ଅଛନ୍ତି ମାରିଦେବେ। ମ୍ୟାମ୍ ଅଛନ୍ତି ମନା କରିଥିଲେ ମୋବାଇଲ୍ ୟୁଜ୍ କରିକି ମୁଁ ବାହାର କରୁଛି। ସେଇ ଅନିତ ଦୂରରେ ଆସୁଛନ୍ତି ଆମର ନାୟିକା ଆଣ୍ଡ ସାପ। ନାୟିକା बड़ी कमजोर लगती है। ଟିକେ ଶୁଣ ସାପ ଟିକେ ଶୁଣ ତମର ଆଜି ଅଛି। ସାପର ଆଉ ନାୟିକାର କେମିତି ମିକ୍ସିଂ ହେଲା ମୁଁ ଜାଣିପାରୁନି। ସ୍ପିଚଲେସ୍ ହେଇଯାଉଛି ସାପ ଆମର। ଖାଲି ଛୁଞ୍ଚା ଦେଖି ଓକେ। ତ ଯିବା ଖାଇବା ଆସୁଛି ଦିଦିଟା ଖାଇ ଦେଇକି ଆସିବା। ତାପରେ ବର୍ଷା କମିଲେ ଯାଇକି ଖେଳ ହେବ ଆଉ। ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚାଇକି ଘରେ ପହଞ୍ଚେଇକି ସେଠି କଲେଜରୁ ଆସିଲେ ଆସିକି ପ୍ରାକ୍ଟିସ୍ କରିକି ଡେରି ହେଲା। ତ ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି। ଘରେ ଆସିକି
ଫ୍ରେଶ୍ ହେଇଯାଇଛି ଖାଇବା ପିଇବା କରିବା ଆଉ ଦେଖାହେଉଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେନ୍ ବାଏ ବାଏ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବି ଆଉ ସବସ୍କ୍ରାଇବ୍ କରନ୍ତୁ ବେଲ୍ ଆଇକନ୍ଟା ପୁରା ଜୋରରେ ଦବାନ୍ତୁ ଯେମିତି ନୋଟିଫିକେସନ୍ ଶୀଘ୍ର ଆସିବ ତ ଏବେ ଆସିବ କଣ୍ଟିନ୍ୟୁ ହେବ ବ୍ଲଗ୍ କଲେଜ ଷ୍ଟାର୍ଟ ହେଇଯିବ ତ କଲେଜ ବ୍ଲଗ୍ରେ ଆସିବ ଦେନ୍ ବାଏ ବାଏ ଟାଟା।